ଆଜି ଦିନେଶଙ୍କ ବାପା କହିଛନ୍ତି କି ତାଙ୍କ ପୁଅକୁ ବାହା କରିବା ପାଇଁ ଘର ଚାକ ପକେଇକି ଯାଇଛନ୍ତି, ତ ଆପଣ ଏଠି ବସିଛନ୍ତି, ତ ଏହାର ବିଷୟରେ ଆପଣ କ'ଣ କହିବେ? ଦେଖନ୍ତୁ, ମୁଁ ତ ଆସିଛି କି କେମିତି ତାର ବାହାଘର ବନ୍ଦ ହବ କରିବା ପାଇଁ ମୁଁ ଆସିଥିଲି। ଆପଣ ଦେଖୁଥିବେ କି 10 ଦିନ ଭିତରେ ସେ ବାହାଘର ଯେହେତୁ ହେଇଯାଉଥିଲା, ସେଥିଯୋଗୁଁରୁ ତ ମୁଁ ଏଇଠିକି ଆସିକି ଧାରଣାସ୍ଥଳୀରେ କେମିତି ତାର ପିଲାର ବାପାର ପରିଚୟଟା କେମିତି ମିଳିବ, ଆଉ ମୋର ଯେମିତି ସେକେଣ୍ଡ ଷ୍ଟାଟସ୍ କେମିତି ନ ହେବ, ସେଥିଯୋଗୁଁରୁ ତ ମୁଁ ଆସିଥିଲି। ଆପଣ ଦେଖୁଥିବେ ସେ ନିଜେ ଆଜି କହୁଛନ୍ତି କି ଆପଣ ସାମ୍ନାରେ ହିଁ କହୁଥିଲେ, ଆପଣ ଶୁଣିବାକୁ ପାଉଥିଲେ କି ଆଜ୍ଞା ଆପଣ କୁଆଡ଼େ ଯାଇଥିଲେ ନା ମୁଁ ମୋ ପୁଅକୁ ବାହାଘର କରିବାକୁ ଯାଇଥିଲି ହେଲେ କି କହିବାକୁ ଆପଣ ଶୁଣିଥିବେ। ଆଉ ଯେହେତୁ ସମସ୍ତଙ୍କୁ ଜଣା କି ଆପଣ ତାଙ୍କେ ଯେତେବେଳେ ନିଜ ପାର୍ଟିରେ ଯେତେବେଳେ କହୁଛନ୍ତି, ତ ଏସ୍ପି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରି ତାଙ୍କ ବାପାକୁ ଆଗେ କ'ଣ ଯେ ଆରେଷ୍ଟ କରାଯାଉ, ଯେଉଁ ଟାଇପ୍ର କହୁ। ଗୋଟିଏ ପଟେ ଆପଣଙ୍କର ଛୁଆ ଟିକେ ଅଛି, ଏଇପଟେ ଆପଣ ତା ବାପା କହୁଛନ୍ତି ଯେ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ମୋ ପୁଅକୁ ବାହା କରିବାକୁ ଯାଇଛନ୍ତି, ଏବେ ସବୁ କ'ଣ କହିବେ? ଅବିୟସ୍ଲି ଯଦି ବାହା ଯଦି କରିବେ, ଗୋଟେ ଗୋଟେ ସ୍ତ୍ରୀ ଗୋଟେ ଅଛି, ତାର ଯେଉଁ ପିଲା ଅଛି, ତାର 19 ମାସର ଛୁଆଟି ଅଛି, ଯଦି ତାଙ୍କେ କାହାକୁ ବାହା କରିଛନ୍ତି କି ଯଦି କହିଲେ, ତ ବି ଏଇଟା ଗୋଟେ ମାନେ ମାନେ ଗୋଟେ ନଜର ଗୋଟେ ନଜରକୁ ଆସିବା କଥା କି ଏଇ ଏଇ ଲୋକଟାକୁ ଝିକାଯାଉ, ଆଙ୍କୁ ତଦନ୍ତ କରାଯାଉ, ଆଙ୍କୁ ଏସ୍ପି ସାର୍ ଆଉ ISC ସାର୍ଙ୍କୁ ରିକ୍ୱେଷ୍ଟ କରିକି ଏଇ ମାନେ ଯେଉଁ କହୁଛନ୍ତି ଆଙ୍କୁ କାହିଁକି ମାନେ ଆରେଷ୍ଟ କରାଯାଉନି, କ'ଣ ପାଇଁ ଆରେଷ୍ଟ କରାଯାଉନି? ଯେହେତୁ ଗୋଟେ ସ୍ତ୍ରୀ ଯଦି ଅଛି ଆଉ ଗୋଟେ ତାର ଛୁଆ ଅଛି, ଛୁଆ ସମସ୍ତେ ଥାଇକି ଯଦି ଜାଣିଛନ୍ତି କି ଏ ଟାଇପ୍ର କଲେ ମାନେ 10 ବର୍ଷ ଜେଲ୍ ହେଇଯିବ, ଫିର୍ ବି ଏ ଷ୍ଟେପ୍ ନେଉଛନ୍ତି, ତ ଆଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଯଦି ଏ କଥା ତାଙ୍କ ନିଜ ପାଟିରେ କହିପାରୁଛନ୍ତି, ତ କରିକି କାହିଁକି ଗୋଟେ ନା ଗୋଟେ ଦିନ କରି ପଳେଇ ଆସିଥିବେ, କ'ଣ କାହାକୁ ଜଣା? ଆଜ୍ଞା, ଫୁଲମାଳ ପକେଇକି ଘରେ ଭିତରେ ରଖିକି ଲୁଚଲୁଚି ଗେମ୍ କରୁଥିବେ। ଯେହେତୁ ଏଇଟାକୁ ତଦନ୍ତ କରାଯାଉ ବୋଲିକି ମୁଁ ଗୋଟେ ରିକ୍ୱେଷ୍ଟ କରୁଛି।